କୌଣସି ଏକ ଗାଁରେ ଏକ ମହିଳା ରହୁଥାନ୍ତି। ସତ କହିବାକୁ ଗଲେ ସେ ଭାରି ଈଶ୍ୱର ବିଶ୍ୱାସୀ। ପ୍ରତିଦିନ ସକାଳୁ ଗାଧୋଇବା ପରେ ସେ ଘଣ୍ଟା ଘଣ୍ଟା ଧରି ବଡ଼ ପାଟିରେ ଓମ୍ ବିଷ୍ଣୁ ଦେବାୟ ନମ ବୋଲି ଜପ କରୁଥାନ୍ତି। କିନ୍ତୁ ପ୍ରକୃତରେ ସେ ମହିଳା ଜଣକ ଥାନ୍ତି ଭାରି କ୍ରୂର ସ୍ୱଭାବର। ସବୁବେଳେ ପାଖ ପଡ଼ୋଶୀଙ୍କ ସହିତ ବିନା କାରଣରେ ସେ ଖାଲି ଝଗଡ଼ା କରୁଥାନ୍ତି। ସମସ୍ତଙ୍କ ଉପରେ ଖାଲି ତାଙ୍କର ଗରଗର। ଯଦି କେହି ଭୁଲରେ ବି ସେ ମହିଳା ଜଣକ ନାମ ଧରି ଡାକି ପକାଏ ତେବେ ଜାଣ କଥା ସଇଲା। ସେହିକ୍ଷଣି ସେ ମହିଳା ଜଣକ ରାଗିଯାଇ ଏଣୁ ତେଣୁ ଶ୍ରାବ୍ୟ ଅଶ୍ରାବ୍ୟ ଭାଷାରେ ତାଙ୍କୁ ଗାଳି ଦେବାକୁ ଆରମ୍ଭ କରିଥାନ୍ତି। ତେଣୁ ସେ ଗାଁରେ ସମସ୍ତେ କେବଳ ସେ ମହିଳାଟିକୁ ନିନ୍ଦା କରୁଥାନ୍ତି। ଦିନକର କଥା, ସେ ଗାଁର ଜଣେ ଯୁବକ ସେ ମହିଳା ଜଣଙ୍କୁ ନିଜର ଆଚରଣ ସମ୍ପର୍କରେ ଚେତାଇ ଦେବା ପାଇଁ ମନସ୍ଥ କଲା। ସେଥିପାଇଁ ସିଏ ଉପାଧି ମଧ୍ୟ ସ୍ଥିର କଲା। ଯେତେବେଳେ ନଦୀରୁ ସିଏ ମହିଳା ଜଣକ ଗାଧୋଇ ଆସି ନିଜ ଘର ଭିତରେ ବସି ଓମ୍ ବିଷ୍ଣୁ ଦେବାୟ ନମ ଜପ କରିବାକୁ ଆରମ୍ଭ କରୁଥାନ୍ତି, ଠିକ୍ ସେତିକିବେଳେ ଯୁବକଟି ସେ ମହିଳା ଜଣକ ଘର ପାଖରେ ଆସି ପହଞ୍ଚିଗଲା। ତାପରେ ସେ ଯୁବକ ଜଣକ ଘର ସମ୍ମୁଖରେ ଠିଆ ହୋଇ ମହିଳା ଜଣକର ନାମ ଧରି ଡାକିବାକୁ ଆରମ୍ଭ କଲା। ମହିଳା ଜଣକ ନିଜ ନାମ ଜଣେ ଅଜ୍ଞାତ ବ୍ୟକ୍ତି ଡାକୁଥିବାରୁ ହଠାତ୍ ସେ ରାଗରେ ପୁରା ପାଚି ଲାଲ ହୋଇଗଲେ। କେବଳ ଈଶ୍ୱରଙ୍କ ନାମ ନେଉଥିବାରୁ ସେ ମହିଳା ଜଣକ ଦାନ୍ତ ଚିପି ଚୁପ୍ ରହିଗଲେ ଓ ବିଷ୍ଣୁଙ୍କ ନାମ ଜପିବାକୁ ଲାଗିଲେ। ହେଲେ ସେ ଯୁବକ କିନ୍ତୁ ନଛୋଡ଼ ବନ୍ଧା। ତେଣୁ ସେ ବାରମ୍ବାର ଖାଲି ମହିଳାଙ୍କ ନାମ ଧରି ଡାକୁଥାଏ। ଏଥର ସେ ମହିଳା ଜଣକର ଧର୍ମଚ୍ୟୁତ ଘଟିଲା। ସିଏ ଆଉ କ୍ଷଣିକ ବି ସମ୍ଭାଳି ନପାରି ଯୁବକଟିକୁ ଗାଳି ଦେବା ଆରମ୍ଭ କରିଦେଲେ। ନୀରବରେ ଯୁବକଟି ସେ ମହିଳାଙ୍କ ସମସ୍ତ ଗାଳି ଶୁଣୁଥାଏ। ଗାଳି ଦେଇ ଦେଇ ଶେଷରେ ମହିଳା ଜଣକ ନୀରବ ହେଲେ। ଆଉ ସେ ଯୁବକଟିକୁ ଅଭିଶାପ ମଧ୍ୟ ଦେଲେ। ଏଥର ସେ ଯୁବକଟି କହିବାକୁ ଆରମ୍ଭ କଲା। ସେ କହିଲା, ଆଜ୍ଞା, 10 ମିନିଟ୍ ଧରି ମୁଁ ଆପଣଙ୍କ ନାମ ଧରି ଡାକୁଥିବାରୁ ଆପଣ ମୋତେ ଗାଳି ଦେଇ ଶେଷରେ ଅଭିଶାପ ଦେବାକୁ ମଧ୍ୟ ପଛାଇଲେ ନାହିଁ। ଆଉ ନିଜେ ଯେତେବେଳେ ଘଣ୍ଟା ଘଣ୍ଟା ଧରି ବିଷ୍ଣୁଙ୍କୁ ବଡ଼ ପାଟିରେ ଡାକୁଛନ୍ତି ସେତେବେଳେ ବିଷ୍ଣୁ କ'ଣ ଆପଣଙ୍କ ଉପରେ ରାଗିଛନ୍ତି କି? ଯୁବକଟିର ଏପରି କଥା ଶୁଣି ସେ ମହିଳା ଜଣକ ହଠାତ୍ କିଛି କ୍ଷଣ ଚକିତ ହୋଇଗଲେ। ତାପରେ ସେ ନିଜର ଭୁଲ ବୁଝିଗଲେ। ସେଇ ଦିନଠାରୁ ହିଁ ତାଙ୍କର ଆଚରଣରେ ପରିବର୍ତ୍ତନ ଆସିଲା। ତ ସାଙ୍ଗମାନେ ଯଦି ଗପଟି ଭଲ ଲାଗିଥାଏ ତାହେଲେ ଲାଇକ୍ ସେୟାର ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଜୟ ଜଗନ୍ନାଥ।